କଳ୍ପନା କରନ୍ତୁ ତ, ଗୋଟିଏ ପୁରା ସହର ରାତାରାତି ମାନଚିତ୍ରରୁ ଗାୟବ ହୋଇଯାଏ। ଆଜି ଆମେ ଏକ ଏମିତି କାହାଣୀ ଭିତରକୁ ଯିବା, ଯେଉଁଠି ଜଣେ ଭାଇ ନିଜ ଭଉଣୀ ପାଇଁ ସତ ଖୋଜୁ ଖୋଜୁ 5 ବର୍ଷ ବିତେଇ ଦେଇଛି ଆଉ ଏକ ସାଧାରଣ ଦୁର୍ଘଟଣା ପଛରେ ଥିବା ଏକ ଭୟଙ୍କର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛି। ବସ୍, ଏତିକି। ଏଗୁଡ଼ିକ ହିଁ ଥିଲା ଅର୍ଚ୍ଚନାର ଶେଷ କଥା। ଗୋଟେ ଫୋନ୍ କଲ୍, ଅଧାରେ ରହିଯାଇଥିବା କିଛି ଶବ୍ଦ ଆଉ ତାପରେ ସବୁଦିନ ପାଇର ନୀରବତା। ଏଇଠୁ ହିଁ ଆରମ୍ଭ ହୋଇଥିଲା ଏକ ରହସ୍ୟ, ଯାହା 5 ବର୍ଷ ପରେ ବି ସମାଧାନ ହୋଇପାରିନଥିଲା। 5 ବର୍ଷ, ଏକ ଲମ୍ବା ସମୟ। ଗୋଟେ ଦୁର୍ଘଟଣା ଆଉ ଆଜିର ସତ୍ୟସନ୍ଧାନ ଭିତରେ କ'ଣ ଘଟିଥିଲା? ଆଉ ସେମିତି କି ସ୍ୱପ୍ନ ଥିଲା, ଯାହା ଗୋଟେ ବନ୍ଦ ହୋଇଯାଇଥିବା ଫାଇଲକୁ ପୁଣି ଥରେ ଖୋଲିବା ପାଇଁ ବାଧ୍ୟ କରିଦେଲା? କୁହାଯାଏ, ପ୍ରତ୍ୟେକ ବଡ଼ ମିଛ ପଛରେ ଗୋଟେ ସରକାରୀ କାହାଣୀ ଥାଏ। ତେବେ ଚାଲନ୍ତୁ, ସେଇ କାହାଣୀକୁ ଟିକେ ପରଖି ଦେଖିବା, ଯୋଉଠି ପ୍ରଶ୍ନଗୁଡ଼ିକ ଉତ୍ତରଠାରୁ ବେଶୀ ଶକ୍ତିଶାଳୀ ମନେହୁଏ। ରବିପୁରମ୍ ଦିନେ ଏକ ଚଳଚଞ୍ଚଳ ସହର ଥିଲା। ତାର ବିଶାଳ ରାସାୟନିକ କାରଖାନା ପାଇଁ ପରିଚିତ ଥିଲା। କିନ୍ତୁ ଗୋଟିଏ ରାତିରେ, କେବଳ ଗୋଟିଏ ରାତିରେ ସବୁକିଛି ବଦଳିଗଲା ଆଉ ସେହି ଜୀବନ୍ତ ସହରଟି ଏକ ନିଷିଦ୍ଧ ଆଉ ରହସ୍ୟମୟ ଜାଗାରେ ପରିଣତ ହେଲା। 5 ବର୍ଷ ଧରି ପ୍ରତି ରାତିରେ ସେହି ଗୋଟିଏ ସ୍ୱପ୍ନ। ଏହା କ'ଣ କେବଳ ଏକ ସ୍ୱପ୍ନ ଥିଲା? ନା, ଏହା ଥିଲେ ଏକ ଚେତାବନୀ, ଗୋଟେ ଇସାରା ଯେ ସତକୁ ଚପେଇ ଦିଆଯାଇଛି ଆଉ ସରକାରୀ କାହାଣୀଟା ଏକ ବହୁତ ବଡ଼ ମିଛ। କିନ୍ତୁ କୁହନ୍ତି ନା, ପ୍ରତ୍ୟେକ ଷଡ଼ଯନ୍ତ୍ରରେ ଗୋଟେ ଛୋଟ ଭୁଲ ରହିଯାଏ। ଆଉ ଏଠି ସେହି ଭୁଲ ଥିଲା ଇଣ୍ଟରନେଟ୍ରୁ ଡିଲିଟ୍ କରିଦିଆଯାଇଥିବା ଗୋଟେ ଭିଡ଼ିଓ। ଆଉ ଯେତେବେଳେ ଏହି ପ୍ରଶ୍ନ ମନକୁ ଆସେ, ସେତେବେଳେ ପୁରା କାହାଣୀର ମୋଡ଼ ବଦଳିଯାଏ। ଏକ ସାଧାରଣ ବ୍ୟକ୍ତିଗତ ଦୁଃଖଦ ଘଟଣା ଏବେ ଏକ ଭୟଙ୍କର ଷଡ଼ଯନ୍ତ୍ରର ରୂପ ନେବାକୁ ଆରମ୍ଭ କରେ। କୌଣସି ଜିନିଷକୁ ଯେତେ ଲୁଚେଇବାକୁ ଚେଷ୍ଟା କରାଯାଏ, ସେଟାକୁ ନେଇ ସନ୍ଦେହ ସେତେ ବଢ଼ିଯାଏ, ଠିକ୍ ନା? ଠିକ୍ ସେମିତି ହେଲା ଏଇ ଭିଡ଼ିଓ ସହିତ। ଏତେ ତରବରରେ ଏହାକୁ ଇଣ୍ଟରନେଟ୍ରୁ ହଟାଇ ଦେବା ହିଁ ସବୁଠୁ ବଡ଼ ପ୍ରମାଣ ଥିଲା ଯେ କିଛି ତ ଗଡ଼ବଡ଼ ଅଛି। ତେବେ ଏବେ ଦୁଇଟି କାହାଣୀ ସାମ୍ନାସାମ୍ନି। ଗୋଟେ ପଟେ ସରକାରଙ୍କ ବୟାନ, ଏକ ସାଧାରଣ ଗ୍ୟାସ୍ ଲିକ୍ ଦୁର୍ଘଟଣା, ଆଉ ଅନ୍ୟପଟେ ସେହି ୟୁଟ୍ୟୁବରର ଦାବି, ମଣିଷଙ୍କୁ ନେଇ କରାଯାଇଥିବା ଏକ ଭୟଙ୍କର ପରୀକ୍ଷଣ। କୋଉଟା ସତ ହୋଇପାରେ? ସତକୁ ଖୋଜିବାକୁ ହେଲେ ତ ରିସ୍କ ନେବାକୁ ପଡ଼ିବ। ଆଉ ଅତୁଲ ସହିତ ତାର ଦୁଇ ସାଙ୍ଗ ତାନ୍ୟା ଆଉ ଗୌରବ ସେଇ ରିସ୍କ ନେବାକୁ ପ୍ରସ୍ତୁତ ଥିଲେ। ସେମାନେ ନିଷ୍ପତ୍ତି ନେଲେ ସେହି ନିଷିଦ୍ଧ ସହର ଭିତରକୁ ପଶିବା ପାଇଁ। ଭିତରକୁ ଯାଇ ଯାହା ଦେଖିଲେ, ତାହା ଦେଖିଲେ ଦେହ ଶୀତେଇଯିବ। ସମୟ ଯେମିତି ସେଠି ଅଟକି ଯାଇଛି। ଘର ବାହାରେ ଲୁଗା ଶୁଖୁଛି, ଖାଇବା ଟେବୁଲ ଉପରେ ସେମିତି ପଡ଼ି ରହିଛି। ସବୁଆଡ଼େ କେବଳ ଏକ ଭୟଙ୍କର ନୀରବତା। ଲାଗୁଥିଲା ଯେମିତି କିଏ ଜୀବନର ସୁଇଚ୍ଟାକୁ ହଠାତ୍ ବନ୍ଦ କରିଦେଇଛି। କିନ୍ତୁ ସେ ନୀରବତା ବେଶୀ ସମୟ ରହିଲାନି। ଗୋଟେ ଭୟଙ୍କର ଚିତ୍କାରରେ ସବୁକିଛି କମ୍ପି ଉଠିଲା ଆଉ ସେମାନଙ୍କ ସାମ୍ନାକୁ ଯିଏ ଆସିଲା, ସେ ଆଉ ମଣିଷ ନଥିଲା। ସେମାନେ ଯାହାକୁ ଡରୁଥିଲେ, ସେଇ ସତ ସେମାନଙ୍କର ଆଖି ସାମ୍ନାରେ ଥିଲା। ଆଉ ଏଇ ଭୟଙ୍କର ସତର ପ୍ରଥମ ଶିକାର ହେଲା ତାନିଆ। ଏଇଟା କୌଣସି ସମାନ ଲଢ଼ାଇ ନଥିଲା, ଆଦୌ ନୁହେଁ। ଗୋଟେ ପଟେ ସାଧାରଣ ମଣିଷ ଆଉ ଅନ୍ୟପଟେ ଏକ ଅମାନୁଷିକ ଶକ୍ତି। ବଞ୍ଚିବାର ଆଶା ପ୍ରାୟ ନଥିଲା। ଏକମାତ୍ର ରାସ୍ତା ଥିଲା ସେଠାରୁ ଯେମିତି ହେଉ ପଳେଇବା। ଏବେ ଦୁଇ ଜଣ ବଞ୍ଚିଥିଲେ ଆଉ ସେମାନେ ଜାଣିଥିଲେ ଯେ ଉତ୍ତର କେଉଁଠି ମିଳିବ। ସେମାନେ ସିଧା ପହଞ୍ଚିଲେ ସେହି ରାସାୟନିକ କାରଖାନାରେ, ଯେଉଁଠୁ ଏହି ପୁରା ନରକର ଆରମ୍ଭ ହୋଇଥିଲା। ସେଠାରେ ହିଁ ସତ୍ୟର ସାମ୍ନା କରିବାର ଥିଲା। କାରଖାନା ଭିତରର ଦୃଶ୍ୟ ଆହୁରି ଭୟଙ୍କର ଥିଲା। ଚାରିଆଡ଼େ ପୋଡ଼ା ଶବର ଗଦା। କିନ୍ତୁ ସେଗୁଡ଼ାକ ଶବ ନଥିଲେ, ସେମାନେ ଧୀରେ ଧୀରେ ଉଠୁଥିଲେ। ସେତେବେଳେ ସେମାନେ ବୁଝିଗଲେ, ଦୁର୍ଘଟଣାରେ କେହି ମରିନଥିଲେ, ବରଂ ସମସ୍ତେ ବଦଳି ଯାଇଥିଲେ। ଆଉ ସେଇ ଶବଙ୍କ ଗଦା ଭିତରେ ଥିଲା ଅର୍ଚ୍ଚନା, ଅତୁଲର ଭଉଣୀ। ହଁ, ସେ ବି ସଂକ୍ରମିତ ଥିଲା, କିନ୍ତୁ କୌଣସି ମତେ ନିଜର ଚେତନାକୁ ଧରି ରଖିଥିଲା। ଆଉ ତା ପାଖରେ ଥିଲା ପୁରା ସତ। ଅର୍ଚ୍ଚନା ସବୁକିଛି ସ୍ପଷ୍ଟ କରିଦେଲା। ଏହା ଦୁର୍ଘଟଣା ନଥିଲା। ଏହା ଥିଲା ଔଷଧ ପାଇଁ କରାଯାଇଥିବା ଏକ ଅମାନବୀୟ ପରୀକ୍ଷଣ, ଯାହା ଭୟଙ୍କର ଭାବେ ବିଫଳ ହେଲା। ଆଉ ଯେତେବେଳେ କଥା ହାତରୁ ବାହାରିଗଲା, ସରକାର ସତକୁ ଲୁଚାଇବା ପାଇଁ ପୁରା ସହରକୁ ହିଁ ମିଟେଇ ଦେଲେ। ଏବେ ସତ୍ ସାମ୍ନାରେ ଥିଲା, କିନ୍ତୁ କେବଳ ସତ୍ ଜାଣିବା ଯଥେଷ୍ଟ ନଥିଲା। ହେଇ ନରକକୁ ଶେଷ କରିବାର ଥିଲା ସବୁଦିନ ପାଇଁ। ଆଉ ଏହି ପୁରା ଖେଳର ମାଷ୍ଟରମାଇଣ୍ଡ ଥିଲା ରାଘବ, କାରଖାନାର ମାଲିକ। ସେ ନିଜେ ବି ଗୋଟେ ଜମ୍ବି ପାଲଟି ସାରିଥିଲା, କିନ୍ତୁ ଫରକ ଏତିକି ଥିଲା ଯେ ତାର ମଣିଷା ବୁଦ୍ଧି ଏବେ ବି କାମ କରୁଥିଲା, ଯାହା ତାକୁ ସବୁଠାରୁ ବିପଦଜନକ କରିଦେଇଥିଲା। ପ୍ଲାନ୍ ବହୁତ ସିଧାସାଧା ଥିଲା, କିନ୍ତୁ ସେତିକି ହିଁ ବିପଦପୂର୍ଣ୍ଣ। ମାଷ୍ଟର ଜମ୍ବି ରାଘବକୁ ସାମ୍ନା କରିବା, ଏକମାତ୍ର ଆଣ୍ଟିଡୋଟ୍ ହାସଲ କରିବା ଏବଂ ତାପରେ ଜୀବନ୍ତ ଶବଙ୍କ ପୁରା ସେନା ଭିତରୁ ବଞ୍ଚିକି ବାହାରକୁ ଆସିବା। ହେଲେ ବେସମେଣ୍ଟରେ ହୋଇଥିବା ସେହି ଲଢ଼େଇରେ ଆଉ ଗୋଟେ କ୍ଷତି ହେଲା। ଅତୁଲର ଦ୍ୱିତୀୟ ସାଙ୍ଗ ଗୌରବ ସେଠି ମାଷ୍ଟର ଜମ୍ବି ହାତରେ ମାରାଗଲା। ଅତୁଲ କ୍ୟାପସୁଲ ନେଇ ଖସି ଆସିଲା ସତ, କିନ୍ତୁ ଏକମାତ୍ର ମଣିଷ ଭାବରେ ଏକା। ଏବେ ସେ କାହା ପାଇଁ ଲଢ଼ୁଥିଲା? ଯେଉଁମାନଙ୍କୁ ସେ ସବୁଠୁ ବେଶୀ ଭଲ ପାଉଥିଲା, ସେମାନେ ହିଁ ତାର ଶତ୍ରୁ ପାଲଟି ଯାଇଥିଲେ। ତାର ଭଉଣୀ ଅର୍ଚ୍ଚନା, ତାର ସାଙ୍ଗ ତାନ୍ୟା ଆଉ ଗୌରବ, ତିନିଜଣ ଯେଉଁମାନେ ଏବେ କେବଳ ରାକ୍ଷସ ଥିଲେ। ହାତରେ ସେହି ଗୋଟିଏ କ୍ୟାପସୁଲ, ଯାହା ଏହି ପୁରା କାହାଣୀକୁ ଶେଷ କରିପାରିବ। କିନ୍ତୁ ଏହାର ଅର୍ଥ ଥିଲା ନିଜ ହାତରେ ନିଜ ପ୍ରିୟଜନଙ୍କୁ ମୁକ୍ତି ଦେବା, ସେମାନଙ୍କୁ ସେ ଯନ୍ତ୍ରଣାରୁ ବଞ୍ଚେଇବା ପାଇଁ ସବୁଦିନ ପାଇଁ ଶେଷ କରିଦେବା। ଆଉ ଗୋଟିଏ ନିଷ୍ପତ୍ତି। ସେହି ମୃତକଙ୍କ ସହର ଏକ ଜଳନ୍ତା ଶ୍ମଶାନରେ ପରିଣତ ହେଲା। ଅତୁଲ ସତକୁ ତ ଖୋଜି ପାଇଲା, କିନ୍ତୁ ଏହାର ଦାମ ଦେବାକୁ ଯାଇ ସେ ନିଜର ସବୁକିଛି ହରେଇ ବସିଲା। ସେହି ସତ୍ୟର ପାଉଁଶ ଭିତରୁ ସେ ଏକାଠି ଚାଲିଗଲା।